ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ନିଜର ଟ୍ୟାଲେଣ୍ଟକୁ କିପରି ଜାଣିବା। ଆପଣମାନେ ଜାଣିଥିବେ, କିଛି ଲୋକଙ୍କ ପାଖରେ କିଛି ସ୍ୱତନ୍ତ୍ରତା ବା ଖାସ୍ ଗୁଣ ଅଛି। ଯଦି ସେ ବ୍ୟକ୍ତି ସେ ସ୍ୱତନ୍ତ୍ରତା ବା ଖାସ୍ ଗୁଣକୁ ଚିହ୍ନି ପାରୁଛନ୍ତି ଏବଂ ତା ବାବଦରେ କାମ କରିବା ଆରମ୍ଭ କରିଦେଉଛନ୍ତି, ତାହେଲେ ସେ ସେ ବିଷୟରେ ପ୍ରବୀଣ ବା ଦକ୍ଷତା ହାସଲ କରିବେ ଏବଂ ସକ୍ସେସ୍ ହେଲା ପରେ ସାରା ଦୁନିଆ ତାକୁ ଦେଖି ଚକିତ ହୋଇଯିବ ଏବଂ ସମସ୍ତଙ୍କର ଚର୍ଚ୍ଚାର ବିଷୟ ପାଲଟିଯିବେ। ଆଜିର ଦୁନିଆରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ କହନ୍ତି କି ଆମେ ଅନେକ କାମ କରିବାକୁ ଚାହୁଁଛୁ ଏବଂ ପରିଶ୍ରମ ମଧ୍ୟ କରିବାକୁ ଚାହୁଁଛୁ, ହେଲେ ଜାଣିପାରୁନୁ କି ଆମେ କ'ଣ କାମ କରିବୁ। ଆମ ଭିତରେ ଥିବା ଟ୍ୟାଲେଣ୍ଟ ବା ପାସନ୍କୁ ଆମେ ଆଜି ଜାଣିବା ଏବଂ ଚିହ୍ନିବା। ସବୁବେଳେ ମନେ ରଖନ୍ତୁ କି ଆମେ କୌଣସି କ୍ଷେତ୍ରରେ ବା କୌଣସି କାମ କରିବାକୁ ଚାହୁଁଛନ୍ତି ତ ସେ କ୍ଷେତ୍ରରେ ଆମକୁ 50 ବା 60 ବର୍ଷ ଯାଏଁ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ମଣିଷଙ୍କର ଦୁଇଟି କାମ ଅଛି। ଗୋଟିଏ ହେଉଛି ପାସନ୍ ଏବଂ ଅନ୍ୟଟି ହେଉଛି ପ୍ରଫେସନ୍। ଜରୁରୀ ନୁହଁ କି ଜଣଙ୍କର ପ୍ୟାସନ୍ ଏବଂ ପ୍ରଫେସନ୍ ସମାନ ହେବ। ଫର୍ ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତିର ସଙ୍ଗୀତ ପ୍ରତି ଆଗ୍ରହ ଅଛି ବା ଇଚ୍ଛା ଅଛି ଏବଂ ତାକୁ ଗୋଟିଏ ସିଙ୍ଗର ହେବାର ଇଚ୍ଛା ଅଛି, ତ ଏହା ହେଉଛି ତା'ର ପ୍ୟାସନ୍। କିନ୍ତୁ କୌଣସି କାରଣରୁ ସେ କୌଣସି କମ୍ପାନୀରେ କିରାନୀ କାମ କରୁଛି, ତାହେଲେ ଏହା ହେଲା ତା'ର ପ୍ରଫେସନ୍ ବା ବୃତ୍ତି। ଆପଣଙ୍କ ଟ୍ରୁ ପ୍ୟାସନ୍ ଏବଂ ଟ୍ୟାଲେଣ୍ଟକୁ ଖୋଜିବାକୁ ଦୁଇଟି ଜିନିଷ ହେଉଛି। ପ୍ରଥମ, ଇଣ୍ଟରେଷ୍ଟ ଏବଂ କନସିଷ୍ଟେନ୍ସି। ଆପଣଙ୍କ ଇଣ୍ଟରେଷ୍ଟ ଯେଉଁଥିରେ ଅଛି, ଆପଣ କ'ଣ ସେ କାମ କରିବାକୁ ଚାହୁଁଛନ୍ତି? ଯଦି ପୁରା ଦୁନିଆର ଲୋକମାନେ ଆପଣଙ୍କ ପଛରେ ପଡ଼ନ୍ତି, ତାହେଲେ ମଧ୍ୟ କ'ଣ ଆପଣ ସେ କାମ କରିବେ? ଯଦି ସେ କାମରେ ଆପଣଙ୍କୁ କ୍ଷତି ହେଉଥାଏ, ତାହେଲେ କ'ଣ ଆପଣ ସେ କାମ କରିବେ? ଦୁନିଆରେ କୌଣସି କାମ ଭଗବାନଙ୍କ ଦାନ ହୋଇନଥାଏ। କୌଣସି ସିଙ୍ଗର କିମ୍ବା ଆକ୍ଟରଙ୍କର କଥା କୁହନ୍ତୁ, କିଛି ଲୋକମାନେ କହନ୍ତି ଏହା ଭଗବାନଙ୍କର ଦାନ। ଆରେ ଭାଇ, ସେ ସଙ୍ଗୀତ ବା କଳା ଉପରେ ଅଭ୍ୟାସ କରି ଆସୁଥିଲେ, ଯେଉଁଥିପାଇଁ ଆଜି ସେ ସିଙ୍ଗର ବା ଆକ୍ଟର ହିସାବରେ ନିଜର ନାମ କମେଇ ପାରିଛନ୍ତି। ଯଦି ଆପଣ ବି ସଙ୍ଗୀତରେ ଅଭ୍ୟାସ କରିଥାନ୍ତେ, ତାହେଲେ ଆପଣଙ୍କ କଣ୍ଠ ବି ଠିକ୍ ତାଙ୍କ କଣ୍ଠ ପରି ହୋଇଥାନ୍ତା। ବର୍ତ୍ତମାନ ଦୁନିଆର ଶ୍ରେଷ୍ଠ ଫୁଟବଲ ଖେଳାଳିଙ୍କ କଥା କୁହନ୍ତୁ ବା ଶ୍ରେଷ୍ଠ କ୍ରିକେଟିୟରଙ୍କ କଥା କୁହନ୍ତୁ, ସେମାନଙ୍କୁ ଯଦି ଭଗବାନ ଏହା ଦେଇଥାନ୍ତେ, ତାହେଲେ ସେମାନେ କେବେ ଅଭ୍ୟାସ ବା ପ୍ରାକ୍ଟିସ୍ କରିନଥାନ୍ତେ। ଯେତେବେଳେ ଦରକାର, ସେତେବେଳେ ସେମାନେ ଯାଇ ତାଙ୍କର କଳା ପ୍ରଦର୍ଶନ କରିଦେଇ ଆସନ୍ତେ। ସେମାନଙ୍କର ପ୍ରାକ୍ଟିସ୍ ସେତିକି ସୁନ୍ଦର ବା ଶ୍ରେଷ୍ଠ ବୋଲି ସେମାନେ ଆଜି ସଫଳତମ ବ୍ୟକ୍ତି। ଏଣୁ ଟ୍ୟାଲେଣ୍ଟ ବା ପ୍ୟାସନ୍ ଭଗବାନଙ୍କର ଦାନ ନୁହଁ। ଯଦି ନୁହଁ, କିଛି ଲୋକମାନେ କାହିଁକି କିଛି କାମରେ ଏତେ ସଫଳ ହୋଇଛନ୍ତି? ଏହାର କାରଣ ବା ସିକ୍ରେଟ୍ କ'ଣ? ଜଣେ ସଫଳତମ କ୍ରିକେଟିୟର କେବେ ନା କେବେ ଫୁଟବଲ ଖେଳିଥିବେ, ସଙ୍ଗୀତରେ ଅଭ୍ୟାସ କରିଥିବେ, କିନ୍ତୁ ଶେଷରେ ଗୋଟିଏ କାମକୁ ବାଛିଥିବେ, ଯେଉଁଥିରେ ଆଜି ସେ ଅଛନ୍ତି। ଏଠାରେ ଗୋଟିଏ ଜିନିଷ ହେଉଛି ଟ୍ରାଏ ବା ଚେଷ୍ଟା କରି ଦେଖିବା। ଆପଣଙ୍କ ଟ୍ୟାଲେଣ୍ଟ ବା ପ୍ୟାସନ୍କୁ ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, ଯେ ପର୍ଯ୍ୟନ୍ତ ଆପଣ କୌଣସି ଫିଲ୍ଡ ବାବଦରେ କିଛି ଜାଣିପାରି ନାହାନ୍ତି। ଆପଣ ପ୍ରତ୍ୟେକ ଫିଲ୍ଡରେ ଟ୍ରାଏ କଲା ପରେ ଜାଣିବେ କେଉଁଟା ଆପଣଙ୍କ ପାଇଁ ଉପଯୁକ୍ତ। ଧରି ନିଅନ୍ତୁ, ଆପଣଙ୍କ ପାଖରେ ତିନୋଟି ଅପସନ୍ ଅଛି। ପ୍ରଥମ, ସିଙ୍ଗର ହେବା। ଦ୍ୱିତୀୟ, ଖେଳାଳି ହେବା। ତୃତୀୟ, ଡକ୍ଟର ହେବା। ତିନୋଟି ଯାକ ଜିନିଷ ଚେଷ୍ଟା କରି ସାରିଲେ କେଉଁଥିରେ ସକ୍ସେସ୍ ହୋଇ ନପାରିଲେ ଆହୁରି ହଜାରେ ଅପସନ୍ ଅଛି। କେଉଁଥିରେ ସକ୍ସେସ୍ ହୋଇ ନପାରିଲେ ଆହୁରି ହଜାରେ ଅପସନ୍ ଅଛି। ଆପଣ ଆଉ କେଉଁଥିରେ ଚେଷ୍ଟା କରି ଦେଖନ୍ତୁ। ଆପଣ ଯେତେବେଳେ କୌଣସି ଦୋକାନକୁ ଡ୍ରେସ୍ କିଣିବାକୁ ଯାଉଛନ୍ତି, ସେତେବେଳେ ଆପଣ କ'ଣ ଗୋଟିଏ ଟି ସାର୍ଟ ଦେଖୁଛନ୍ତି? ଅତି କମ୍ 10ଟା ବା 15ଟା ଟି ସାର୍ଟ ଦେଖିଲା ପରେ ଗୋଟିଏ ଟି ସାର୍ଟ କିଣୁଛନ୍ତି। ଆପଣ କେବେ ଦୋକାନ ନ ଯାଇ ବା ଟି ସାର୍ଟ ନ ଦେଖି ପଇସା ଦେଇଛନ୍ତି? ଯଦି ଛୋଟ ଡିସିସନ୍ ଏତେ ଭାବିଚିନ୍ତି ନେଉଛନ୍ତି, ତାହେଲେ ଆପଣ ଯେଉଁଥିରେ 50 ବର୍ଷ କାମ କରିବେ, ତାକୁ ଏତେ ଶୀଘ୍ର କେମିତି ଡିସିସନ୍ ନେଉଛନ୍ତି? ଆପଣଙ୍କ ଚଏସ୍ କ'ଣ, ତାହା ଆପଣ ଜାଣିଛନ୍ତି। ଏଣୁ ଯାହା କରିବାକୁ ଚାହୁଁଛନ୍ତି, ତାହା କେଉଁଠୁ ଶିଖିବେ, କେମିତି ଶିଖିବେ, ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣଙ୍କ ବାପାଙ୍କ ଅର୍ଥ ଏଥିରେ ଖର୍ଚ୍ଚ କରିବେ କି ଆପଣ ପାର୍ଟ ଟାଇମ୍ କାମ କରି ସେ ଅର୍ଥକୁ ଏଥିରେ ଖର୍ଚ୍ଚ କରିବେ? ଆପଣ କୌଣସି କାମ ବାବଦରେ ଚିନ୍ତା କରିବା କିଛି ଖରାପ କଥା ନୁହଁ। ଆପଣ ଆଜି ଯାହା ଚିନ୍ତା କରୁଛନ୍ତି, ଯଦି ଆପଣ ସେ କାମ ନ କରନ୍ତି, ତାହେଲେ ଦିନେ ନା ଦିନେ ଏହି କାମକୁ ଅନ୍ୟ କେହି ଜଣେ କରିବ। ଆଜି ଆପଣ ଜଣେ ସଫଳତମ ବ୍ୟକ୍ତିଙ୍କ କଥା ଭାବୁଛନ୍ତି, ତାହେଲେ ଥରେ ଚିନ୍ତା କରି ଦେଖନ୍ତୁ, ସେ ଆଜି ଏ ଜାଗାରେ ପହଞ୍ଚିବାକୁ କେତେ ପରିଶ୍ରମ କରିଛନ୍ତି। ଆପଣଙ୍କ ପାଖରେ ସେମିତି କିଛି କୌଶଳ ଅଛି ତ ସେ ଜାଗାରେ ପହଞ୍ଚିବାକୁ? ଆପଣ ଯେଉଁ କାମ କରିବାକୁ ମନରେ ଭାବୁଛନ୍ତି, ସେ କାମରେ ଭବିଷ୍ୟତରେ କେତେ ଟଙ୍କା ରୋଜଗାର କରିପାରିବେ? କାରଣ ପରିବାର ଚଳାଇବା ପାଇଁ କିଛି ପଇସା ତ ନିହାତି ଦରକାର। ତେଣୁ ଯାହା ଭାବୁଛନ୍ତି, ସେ ବାବଦରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ଯେଉଁଥିରେ କାମ କରିବେ ବୋଲି ଭାବୁଛନ୍ତି, ସେ ବାବଦରେ କାମ ଆରମ୍ଭ କରନ୍ତୁ। 1000 ଘଣ୍ଟା କାମ କରିବା ପୂର୍ବରୁ 1 ଘଣ୍ଟା ଭାବି ନେବା ନିହାତି ଜରୁରୀ ଏବଂ ତାପରେ ଅଭ୍ୟାସ କରନ୍ତୁ। ଏହାଠାରୁ ସୁବିଧା ଉପାୟ ଆଉ କିଛି ନାହିଁ ନିଜର ଟ୍ୟାଲେଣ୍ଟକୁ ଚିହ୍ନିବାକୁ ଏବଂ ନିଜର ପ୍ୟାସନ୍କୁ ପ୍ରଫେସନରେ ବଦଳାଇବାକୁ। ବାସ୍, କୌଶଳ ବା ଜ୍ଞାନ ଆହରଣ କରିବାର ଅଛି। ଜଣେ କଳାକାର ହେବାକୁ କୌଣସି କଳାକାର ପରିବାରରେ ଜନ୍ମଗ୍ରହଣ କରିବା ଜରୁରୀ ନୁହଁ, ବରଂ କଳାକୁ ଅଭ୍ୟାସ କରିବାର ଅଛି। Practice is the first way of success. ପରିଶ୍ରମ ବା ଅଭ୍ୟାସ ଆଗରେ ଟ୍ୟାଲେଣ୍ଟ ହାର ମାନିବ। କୌଣସି ବିଷୟରେ କିଛି ଶିଖିବାର ଅଛି ତ ଗୋଟିଏ ଛୋଟ ପିଲା ଭଳି ଧ୍ୟାନର ସହିତ ଶିଖିବାର ଅଛି। ଯେତେବେଳେ ଆପଣ ସକ୍ସେସ୍ ହେବେ, ସେତେବେଳେ ଧନ୍ୟବାଦ ଈଶ୍ୱରଙ୍କୁ ଦିଅନ୍ତୁ କି ଏହା ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବି ନିଅନ୍ତୁ। ସେଥିରେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିବ ଏବଂ ଏହା କରିବା ଦ୍ୱାରା ଅନ୍ୟ ଲୋକମାନେ ଭାବିବେ କି ଆଜି ସଫଳ ହେଲା ପରେ ମଧ୍ୟ ସେ ଭଗବାନଙ୍କ ଦାନ ବୋଲି ଭାବୁଛନ୍ତି। ଏହା ଏକ ସୁନ୍ଦର ଗୁଣ। ଟ୍ୟାଲେଣ୍ଟ ଜନ୍ମରୁ ହୁଏ ନାହିଁ, ଏହାକୁ ତିଆରି କରିବାକୁ ପଡ଼େ। ଏଣୁ ଆପଣ ଯେଉଁ କାମ କରନ୍ତୁ, ଏଥିରେ ମୋଟିଭେଟ୍ ରୁହନ୍ତୁ ଏବଂ ପ୍ରାକ୍ଟିସ୍ କରିଚାଲନ୍ତୁ। ମୁଁ ଗୋଟିଏ ବହିରେ ପଢ଼ିଥିଲି କି ଯେଉଁ କାମ ଅନ୍ୟମାନଙ୍କ ପାଇଁ ଅସମ୍ଭବ, ତାହା ଯଦି ଆପଣ ତାକୁ ଆରାମରେ କରିଦେଉଛନ୍ତି, ତାହେଲେ ଏହାକୁ କହନ୍ତି ରିଅଲ୍ ଟ୍ୟାଲେଣ୍ଟ। ଆଉ ସେ ଟ୍ୟାଲେଣ୍ଟ ମାଧ୍ୟମରେ ଯଦି ଆପଣ ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି, ତାହେଲେ ତାକୁ କହନ୍ତି ବୁଦ୍ଧିମାନ ବ୍ୟକ୍ତି। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ, କାରଣ ଭଲ ଜିନିଷ ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର। ଆପଣ ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।